हेलो फ्रेंड्स, मु प्रियंका आपण मानको ओडिया बहु यूट्यूब चैनल रे स्वागत करू छी। फ्रेंड्स, तंबार पात्र रे रखा जैतिबा पानी को पीबा द्वारा शरीर को बहुत भलो लाभ होई थाए। आउ एही पानी को पीबा द्वारा पेट एकदम भलो रही थाए। आउ स्मरण शक्ति भी बढ़ी थाए। सेति पई आपण भी एही धातुर पात्र रे पानी रखी निश्चय पियंतु। तंबार पात्र रे रखा जैतिबा पानी पीबा द्वारा शरीर को आ कोन कोन फायदा मिली थाए असंतो विस्तार रे जानि नेबा। एमिति कुहा जाय कि तंबार पात्र रे पानी रखिबा द्वारा पानी रे थिबा बैक्टीरिया तुरंत मरि जांती आ पानी एकदम शुद्ध होई जाय, जहा फल रे शरीर रे केउं भी बीमारी हुए नाही। तंबार पात्र रे पानी रखी पीबा द्वारा शरीर को बहुत फायदा मिली थाए आ शरीर रे केबे भी कपर कमी हुए नाही। ସେଥିପାଇଁ ଯଦି ଆପଣଙ୍କ ଶରୀରରେ ବି କପର କମି ଅଛି, ତାହେଲେ ଆପଣ ବି ଏହି ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଯେଉଁ ଲୋକମାନେ ପ୍ରତ୍ୟେକ ଦିନ ତମ୍ବାରେ ରଖାଯାଇଥିବା ପାଣିକୁ ପିଇଥାନ୍ତି, ସେମାନଙ୍କୁ ପେଟ ପେନ୍, ଗ୍ୟାସ, ଏସିଡିଟି ଆଉ ପେଟ ମଡ଼ା ଯେମିତି ବିମାରୀ କେବେ ବି ହୁଏ ନାହିଁ, ଆଉ ସେମାନଙ୍କ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଯଦି ଆପଣଙ୍କୁ ପେଟକୁ ଜଡ଼ିତ କେଉଁ ସମସ୍ୟା ଅଛି, ତାହେଲେ ଏହି ପାଣି ପିଅନ୍ତୁ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏହା ବହୁତ ଲାଭକାରୀ ଅଟେ। ଆପଣ ଆଜିଠାରୁ ପିଇବା ଆରମ୍ଭ କରିଦିଅନ୍ତୁ। ତମ୍ବାର ପାତ୍ରରେ ଥିବା ପାଣି ପିଇବା ଦ୍ୱାରା ଆନ୍ତରିକ ସଫା ହୋଇଯାଏ, ଯାହାଫଳରେ ଲିଭର ଆଉ କିଡ଼ନୀ ଭଲ ଭାବେ ସବୁବେଳେ କାମ କରିଥାଏ। ଏହା ବ୍ୟତୀତ ଏହି ଧାତୁର ପାଣିକୁ ପିଇବା ଦ୍ୱାରା ଶରୀରରେ କେଉଁ ବି ପ୍ରକାରର ଇନଫେକ୍ସନ୍ ଲାଗେ ନାହିଁ। ସବୁଠାରୁ ମୁଖ୍ୟ କଥା, ଥାଇରଏଡ଼ର ସମସ୍ୟାର ମୁକ୍ତି ମିଳିଥାଏ। ତମ୍ବାରେ ଥିବା ମିନେରାଲ୍ସ ଥାଇରଏଡ଼ର ସମସ୍ୟାକୁ ଦୂର କରିବାରେ ଲାଭଦାୟକ ହୋଇଥାଏ। ସେଥିପାଇଁ ଯେଉଁ ଲୋକମାନଙ୍କୁ ଥାଇରଏଡ଼ର ସମସ୍ୟା ଅଛି, ସେମାନେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ନିଶ୍ଚୟ ପିଅନ୍ତୁ। ଥାଇରଏଡ଼ ବ୍ୟତୀତ ତମ୍ବାର ପାତ୍ରର ପାଣି ପିଇବା ଦ୍ୱାରା ତ୍ୱଚାକୁ ବି ବହୁତ ଲାଭ ହୋଇଥାଏ ଆଉ ତ୍ୱଚା ସବୁବେଳେ ଯବାନ ପରି ରହିଥାଏ। ଅର୍ଥାତ୍ ଯଦି ଆପଣ ସବୁବେଳେ ତମ୍ବାର ପାତ୍ରରେ ଥିବା ପାଣି ପିଇବେ, ତ ସବୁବେଳେ ସୁନ୍ଦର ଦେଖାଯିବେ। ରାତି ସାରା ତମ୍ବାର ପାତ୍ରରେ ପାଣି ରଖି ସକାଳୁ ଏହାକୁ ଖାଲି ପେଟରେ ପିଅନ୍ତୁ। ଏମିତି କୁହାଯାଏ କି ପୁରା ରାତି ଏହି ପାତ୍ରରେ ପାଣି ରଖିବା ଦ୍ୱାରା ଏହାର ସବୁ ଭଲ ଗୁଣ ପାଣିରେ ମିଶିଯାଏ। ସେଥିପାଇଁ ଆପଣ ରାତିରେ ଏହି ପାତ୍ରରେ ପାଣି ରଖିଦିଅନ୍ତୁ ଆଉ ସକାଳୁ ଖାଲି ପେଟରେ ଏହାକୁ ପିଇ ଦିଅନ୍ତୁ। ଏବେ ତ ଆମେ ଜାଣିଦେଲେ କି ତମ୍ବାର ପାତ୍ରରେ ପାଣି ରଖି ପିଇବା ଦ୍ୱାରା ଆମକୁ କେତେ ସବୁ ଫାଇଦା ହୋଇଥାଏ। ଏବେ ଆସନ୍ତୁ ଜାଣିନେବା ତମ୍ବାର ପାତ୍ରରେ କେଉଁ କେଉଁ ଜିନିଷ ରଖିବାର ନାହିଁ। ଆପଣ ସବୁବେଳେ ଗୋଟେ କଥାରେ ଧ୍ୟାନ ରଖନ୍ତୁ, ତମ୍ବାର ପାତ୍ରରେ ଖାଦ୍ୟ ଯେମିତି ଭାତ, ଡାଲି, ତରକାରୀ ଅଧିକ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, ନହେଲେ ଏହି ସବୁ ଖାଦ୍ୟ ଶୀଘ୍ର ଖରାପ ହୋଇଯାଏ। ସେଥିପାଇଁ ସବୁବେଳେ ତମ୍ବାର ପାତ୍ରରେ ପାଣି ରଖି ପିଅନ୍ତୁ, ଏଥିଦ୍ୱାରା ଶରୀରକୁ ଅନେକ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।